ପୂର୍ବରୁ ମୁଁ ଯାଇଥିଲି ଥାନାକୁ, ମୋତେ ଶ୍ରୀକାନ୍ତ ଏବଂ ତାର ସହଯୋଗୀମାନେ ଏବଂ କିଛି ଆମ ଦଳର ନେତୃମଣ୍ଡଳୀ ବୁଝାଇଲେ ଏବଂ ଶ୍ରୀକାନ୍ତ ମଧ୍ୟ ପ୍ରତିଶ୍ରୁତି ଦେଇଥିଲା ସମ୍ପୂର୍ଣ୍ଣ ଦାୟିତ୍ୱ ନେବ, ରଖିବ ଲାଇଫ୍ ଟାଇମ୍, କିନ୍ତୁ ତାକୁ କାର୍ଯ୍ୟକାରୀ କଲାନି। ସେକେଣ୍ଡ ଥର ବି ସେଇଆ ହେଲା, ପୁଣି ଭୁଲ ଭାଲ ମାଗିକି ମୋତେ ସେଠୁ ଅଣେଇଲା, ଅଣେଇଲା ପରେ କିଛି କାର୍ଯ୍ୟକାରୀ ହେଲାନି। ତ ବର୍ତ୍ତମାନ 2 ଦିନ ହେବ ସେ ମୋ ପଛରେ ଲୋକ ବି ଲଗେଇ ସାରିଲାଣି, ମୁଁ ଯୁଆଡ଼େ ଯାଉଛି ମୋତେ ଧମକ ଚମକ ମିଳୁଛି, ମୋର ପିଛା କରୁଛନ୍ତି। ଏବେ ବି ଆପଣ ଚାହିଁଲେ ବାହାରେ ବି ଦେଖିପାରିବେ, ଏବେ ମୁଁ ଆସିଥିଲି କାରଣ ମୋର ସୁରକ୍ଷାଟା ପ୍ରଥମ ଦରକାର, ମୁଁ ଘରୁ ବାହାରି ପାରୁନି। ଆଉ ଯେଉଁ ଜାଗାରେ ଯେଉଁ ସଂସ୍ଥା ସହିତ ମୁଁ ସବୁ ଜଡ଼ିତ ଥାଉଛି ସେଠି ମଧ୍ୟ ଯାଇକି ଧମକ ଚମକ ଦେଉଛନ୍ତି ଯେ ଆକୁ ଏଠି କିଏ ଡାକିଲା, କାହିଁକି ଆସିଲା ଏମିତି। ତାପରେ ଏବେ ମୁଁ ଆସିଲି ମହିଳା ଥାନାକୁ FIR ଦେବାକୁ, ମୋତେ FIR ଦେବାକୁ ହିଁ ଥିଲା। ସେଠି ଯେହେତୁ ଇନ୍ସପେକ୍ଟର ନାହାନ୍ତି, କୋର୍ଟ କାମରେ ଯାଇଛନ୍ତି, DCPଙ୍କ ପାଖରେ ମୋତେ ତାଙ୍କର ମୋର ସୁରକ୍ଷା ଦରକାର। ଆଉ 2-3 କଥା ପାଇଁ ଆସିଛି, ମୋର ଯେଉଁ ଭାଇ ସିଏ ପ୍ରାୟ ମୋ ନାଁରେ ଅଶ୍ଳୀଳ ସବୁ ଇଏ କରିକି ତା'ର ଯେଉଁ କପି ଫପି ଛାଡ଼ୁଛି, ବୁଝିଲେ କି, ସୋସିଆଲ ମିଡ଼ିଆରେ ଛାଡ଼ୁଛି। ଆଉ ଜଣେ ଆପଣଙ୍କର ସାମ୍ବାଦିକ ମନୋଜ ଘଡ଼େଇ, ସେ ଆପଣମାନେ ଦେଖନ୍ତୁ କେଉଁ ଟାଇପ୍ର ଜିନିଷ ଗୋଟେ ମହିଳା ପ୍ରତି ତା'ର କି ପ୍ରକାର ଭାଷା, ଏ ଭାଷା ଯିଏ ଦେଖିବ ଶୁଣିବ ଜାଣିବ ଏ ପୁରା ମାନେ ଆଉ ବଞ୍ଚିବା ବି ସେଭଳିଆ ନାରୀର ଆବଶ୍ୟକ ନାହିଁ, ଏଇ ଟାଇପ୍ର ଲେଖୁଛି। ତେଣୁ ଇଏ ପ୍ରତିଦିନ 20-25 ସେ ମୋ ନାଁରେ ଲେଖିକି ଛାଡ଼ୁଛି। ଆଉ ସେଥିପାଇଁ ସବୁଠୁ ମୂଳ କଥା ହେଲା ମୋର ସୁରକ୍ଷା ଦରକାର, ମୁଁ ସେଥିପାଇଁ ସାର୍ଙ୍କୁ ଆସିଛି ଦେଖା କରିବାକୁ। ତାପରେ ଏଠୁ ମହିଳା ଥାନାକୁ ଶ୍ରୀକାନ୍ତ ସାହୁ, ବର୍ତ୍ତମାନର ପୋଲସରା ବିଧାୟକ, ପୂର୍ବତନ ଶ୍ରମ ମନ୍ତ୍ରୀ ଆମର ରାଜ୍ୟ ସରକାରଙ୍କର, ତାଙ୍କ ବିଷୟରେ ଆପଣ ଦେଖନ୍ତୁ। ଗୋଟେ ଝିଅ ବାହା ହେଇଗଲା ପରେ ଯଦି ସେ ଝିଅଟି ଘରେ ବିଶୃଙ୍ଖଳା କରୁଛି କି ଭଲ ବି ଥାଉଛି, ସେ ବାପ ଘର ସହିତ କେତେ ଜଡ଼ିତ? ମୋର 32 ହେଲା ମୁଁ ବାପ ଘର ଛାଡ଼ି ସାରିଲିଣି। 7 ପୂର୍ବରୁ ମୋର ଭାଇ ମୋ ପାଖରେ ରହିକିନା ଲେବର କାର୍ଡ଼ ବୋଲିକି, ମୁଁ ଯେହେତୁ ଜେନେରାଲ ସେକ୍ରେଟେରୀ ଅଛି, ଅଥରାଇଜେସନ୍ ପର୍ସନ୍ ଅଛି, ସେ ମୋ ପାଖରେ ରହିକି ସେ କାମଟି ଆରମ୍ଭ କରିଥିଲା। ମୋ ପାଖରେ ତା'ର ଚଳିବାକୁ ଅସୁବିଧା ହେଉଥିଲା, ତା ସ୍ତ୍ରୀ ଆଜିର ମଡ଼ର୍ଣ୍ଣ ଷ୍ଟାଇଲ୍ର, ଯେଉଁଦିନ ସେ ବାହା ହେଇକି ଆସିଲା ବରଗଡ଼ ଥାନାରେ ଶ୍ୱଶୁର ନାଁରେ ଅଷ୍ଟମଙ୍ଗଳା ହେଇନଥିଲା, ରେପ୍ କେସ୍ ଥିଲା, ଲଣତ ଶାଶୁମାନଙ୍କର ସମସ୍ତଙ୍କ ନାଁରେ ଡାଉରୀ କେସ୍ ଥିଲା, ଲକ୍ଷ୍ମୀସାଗର ଥାନାରେ ମଧ୍ୟ କେସ୍ ଦେଇକି ସବୁ ଜିନିଷପତ୍ର ନେଇଯାଇଥିଲା। ସେ ରେଗୁଲାର ଏ ସିଷ୍ଟମ ଚଲେଇଛି, ଏଇ କେଇ ଦିନ ହେଲା ବୋଧେ ସେ ଚୁପ୍ ରହିଛି। ସେ ଯାହା ହେଉ, ମୋତେ ସେଥିରେ କିଛି ମତଲବ ନାହିଁ। ଯେତେବେଳେ 7 ତଳେ ମୁଁ ତାକୁ କାଢ଼ି ଦେଇଥିଲି, ସେତେବେଳେ ସେମାନେ ମାଆକୁ ଧରିକିନା ମୋ ନାଁରେ ଥାନା କୋର୍ଟ କଚେରୀ ମିଡ଼ିଆ ପେପର ସବୁଆଡ଼େ ପ୍ରେସ୍ କନଫରେନ୍ସ ତକାତେ କରିଥିଲା। ସେତେବେଳେ କିଛି ତାଙ୍କୁ ରେଜଲ୍ଟ ମିଳିଲାନି, କାରଣ ଗୋଟେ ଝିଅ କ'ଣ ଯାଇକି, ଯଦି ଝିଅଟି ଖରାପ ତାକୁ ତମେ ଘରେ ପୁରେଇବନି, ଆ ଛଡ଼ା ଆଉ କିଛି ବାଟ ଅଛି କି? ଟର୍ଚର୍ କରିବାର କିଛି ମାନେ ହିଁ ନାହିଁ, କିନ୍ତୁ 7 ତଳଠୁ ତାଙ୍କ ସହିତ ମୋର କୌଣସି ସମ୍ପର୍କ ନାହିଁ। ଶ୍ରୀକାନ୍ତ ସହିତ ଯେତେବେଳେ ମୁଁ ଗଣ୍ଡଗୋଳଟି ଆରମ୍ଭ ହେଲା, ତା'ର 3 ପରେ ହଠାତ୍ ମୋ ମା ଭାଇ କେଉଁଠି ରହୁଛନ୍ତି ମୋତେ ଜଣାନାହିଁ, କି ମୁଁ କେଉଁଠି ରହୁଛି ସେମାନଙ୍କୁ ବି ଜଣାନାହିଁ, ହଠାତ୍ ଆସି କହୁଛନ୍ତି ଆମେ ତାଙ୍କୁ ଟର୍ଚର୍ କରୁଛୁ। ଆପଣ କୁହନ୍ତୁ ମୁଁ କି ପ୍ରକାର ଟର୍ଚର୍ କରୁଛି? ସେମାନେ 3 ଆଲିଗେସନ୍ ଆଣିଛନ୍ତି, ଗୋଟେ ହେଉଛି ଯେ ମୁଁ ତା'ର ସେ କୋରାପୁଟରେ ଚାକିରି କରିଛି, ମୁଁ ତାକୁ ବଦଳି କରିବାକୁ ନାହିଁ, ମୁଁ କ'ଣ କମିଶନର ନା ମନ୍ତ୍ରୀ MLA, ମୁଁ ତା'ର ବଦଳି ରୋକିବି କି ତାକୁ ବିଦା କରିବି କହିଲେ ପ୍ରଥମ କଥା। ଦ୍ୱିତୀୟ କଥା ହେଉଛି ବାପାଙ୍କର ମୁଁ ପେନ୍ସନ୍ ନେଇଯାଉଛି ବୋଲି ସେମାନଙ୍କର ଅଭିଯୋଗ। ଆପଣ ବାପା ନରକଣ୍ଟା ରହୁଛନ୍ତି, ଏକା ରହୁଛନ୍ତି, ଏକା ରାନ୍ଧୁଛନ୍ତି ଖାଉଛନ୍ତି, ସିଏ କୋର୍ଟ ଥ୍ରୁରେ ବୋଉକୁ ପେନ୍ସନ୍ ଦେଉଛନ୍ତି, ତା'ମାନେ ଭାଇ ପେନ୍ସନ୍ ହିଁ ଖାଉଛି ଆଉ ମାଆକୁ ସେଠି ରଖିଛି, ବାସନକୁସନ ମାଜିବୁ, ଘର କାମ କରିବୁ, ଯେତେବେଳେ ଯେଉଁ ଜାଗାରେ ମୋହରା ବନିବ, ଯେହେତୁ ଗୋଟେ ସମାଜରେ ଗୋଟେ ସ୍ୱତନ୍ତ୍ର ସ୍ଥାନ ସଂଯୁକ୍ତା ମହଲ କରିଛି, ମାଆ ଯାଇକି ତୁମେ ସେଇଠି ଛିଡ଼ା ହେବ। ସେତେବେଳେ ମଧ୍ୟ 7 ତଳେ ଏଇ କାଣ୍ଡଟି କରିଥିଲେ, ବର୍ତ୍ତମାନ ସେୟା କଲେ। ଆଉ ଗୋଟେ କହିଛନ୍ତି ଯେ ଆମେ ଫେସବୁକ୍ରେ ମୁଁ ତାଙ୍କର ଅଶ୍ଳୀଳ ଭାଷା ପ୍ରୟୋଗ କରିଛି। ଏଇ ଗଣ୍ଡଗୋଳ ଭିତରେ ଯେମିତି ଆପଣଙ୍କୁ ଦେଖେଇଲି ଯେଉଁ ସେ ଯେଉଁ ସାମ୍ବାଦିକ, ଆଉ ଜଣେ BJDର କର୍ମୀ ଅଛି ତାରି ଏରିଆର, ସିଏ ବି ସେମିତି କଦର୍ଯ୍ୟ ଭାବରେ ଲେଖୁଛନ୍ତି, ବହୁତ ଲୋକ ଲେଖୁଛନ୍ତି। ଲେଖିଲା ପରେ ମୁଁ ସେ ଶ୍ରୀକାନ୍ତର ଗାଡ଼ି କିଣିଥିବା ଜଣେ କିଣିଛି ବି ଗାଡ଼ି, ଗୋଟେ ଇନୋଭା ଗାଡ଼ି, ତାର ଆଗରୁ ସେ ଡ୍ରାଇଭର ଥିଲା,
ସିଏ ମୋତେ ଗୋଟେ କଦର୍ଯ୍ୟ ଭାଷାରେ ଲେଖିଲା। ମୁଁ ତା ଉପରେ ଲେଖିଲି ଯେ ଟୁକୁନା ବାବୁ, ଆପଣ ଯାହା ବିଷୟରେ କହୁଛନ୍ତି ମୁଁ ଭାଇନାରେ, ହଁ ସିଏ ଲେଖିଥିଲା ଯେ ଭାଇନାରେ ଆପଣ ବଳତ୍କାରୀ କେସ୍ ଦେଇଛନ୍ତି, ଆପଣ କିଭଳି ମହିଳା, ଏମିତିଆ ଲେଖିକି ତାପରେ ଖରାପ କରି ଲେଖିଥିଲା। ମୁଁ କହିଲି ଯଦି ମୁଁ ଭାଇନାରେ ବଳତ୍କାର କେସ୍ ଦେଇଛି, ଆପଣ ତଥ୍ୟ ଦେଇକି ସୋସିଆଲ ମିଡ଼ିଆରେ ଛାଡ଼ନ୍ତୁ, ନହେଲେ ମୁଁ ଆପଣଙ୍କ ନାଁରେ ମାନହାନି କେସ୍ କରିବି। ବାକି ରହିଲା ଆପଣମାନେ ଯାହା ବିଷୟରେ ମୋର ଚରିତ୍ର ସଂହାର କରୁଛନ୍ତି, ସେ ଲୋକର ଚରିତ୍ର ହେଉଛି ଏଇଆ। ଆଚ୍ଛା, ମୁଁ ତ ଶ୍ରୀକାନ୍ତର ଗୋଟେ ଡ୍ରାଇଭରକୁ ଲେଖିଲି, ଏଥିରେ ମୋ ଭାଇ, ମୋ ଭଉଣୀ, ମୋ ମାଆଙ୍କୁ ବାଧିଲା କାହିଁକି, ତାଙ୍କର ଚରିତ୍ର ସଂହାର ହେଲା କ'ଣ ପାଇଁ କହିଲେ ମୋତେ? ତା ମାନେ ଏଇଟା ପୁରା ଅତି ସୁନ୍ଦର ଭାବରେ ଷ୍ଟୋରି କରାହେଇଛି ଯେ ମାଆ ଆସିକି ଥୋଇକି ଯଦି ଗୋଟେ ପିକ୍ଚର୍ ତିଆରି କରିବ ଯେ ମୋ ଝିଅ ମୋତେ ଟର୍ଚର୍ କରୁଛି, ଝିଅ ଯଦି ଟର୍ଚର୍ କରୁଛି ଝିଅଠୁ ଦୂରେଇ ଯିବ। ସେ ଦୂରେଇକି ରହିଛନ୍ତି 7 ବର୍ଷ ହେଲା, ତାଙ୍କ ମୁହଁ ମୁଁ ଦେଖିନି, ମୋ ମୁହଁ ସେ ଦେଖିନାହାନ୍ତି, ତାହେଲେ ମୁଁ କେମିତି ତାଙ୍କୁ ଟର୍ଚର୍ କଲି? ତେଣୁ ଏଇଟା କରିଦେଲେ ମାନେ ସିଏ ଗୋଟେ ଦୁଧକା ଧୂଲା ହେଇଯିବ। ସଂଯୁକ୍ତା ମହଲ ଗୋଟେ ଚରିତ୍ରହୀନା ଅତ୍ୟାଚାରିତା, ଯିଏକି ମୋର ଚେହେରାଟେ ବି ଭଗବାନ ତିଆରି କରିଛନ୍ତି ସେଇ ଟାଇପ୍ର, ଏଇ ଟାଇପ୍ର ଗୋଟେ ଛାପ ତିଆରି କରିବା ପାଇଁ ଏ କାଣ୍ଡଟି କଲେ। ଆପଣ ତ ସେ ତ ଆସିକି କମିଶନରଙ୍କୁ ଲେଖିଦେଇଥିଲେ, ଯଦି ମୁଁ ଦୋଷୀ କମିଶନର ତ ମୋତେ ଆରେଷ୍ଟ କରିଥାନ୍ତେ, କ'ଣ ହେଲା? କିନ୍ତୁ ତାପରେ ବର୍ତ୍ତମାନ 2 ଦିନ ହେଲାଣି ସେ ମୋ ପିଛାରେ ଲୋକ ବି ଲଗେଇଦେଲାଣି, ମୋ ଝିଅକୁ ବି ଆସି। ଆପଣ କୁହନ୍ତୁ ଗୋଟେ, ମୁଁ ଅଛି 4ଟି ଜିଲ୍ଲାର ସଭାନେତ୍ରୀ, ଜୋନାଲ ପ୍ରେସିଡେଣ୍ଟ। ଗୋଟେ ସଭାନେତ୍ରୀ ଯଦି ଟ୍ରାନ୍ସଫର୍ କରିପାରିବ, ମନ୍ତ୍ରୀ, ଏମ୍ଏଲ୍ଏ, ଏମ୍ପି କ'ଣ କରିବେ? ଆପଣ କୁହନ୍ତୁ, ଆଜିର ସିଷ୍ଟମ୍, ଆଜିର ରାଜନୀତି, ଆପଣ ସମାଜରେ ଆପଣ ଚତୁର୍ଥ ସ୍ତମ୍ଭ, ଆପଣ କୁହନ୍ତୁ ମୋର ଏତେ କାପାସିଟି। ସେ ତାଙ୍କ କମିଶନରୁ କହୁନାହାନ୍ତି, କମ୍ପ୍ଲେନ୍ କରୁନାହାନ୍ତି ଯେ ଆମକୁ ଟ୍ରାନ୍ସଫର୍ କରିକି ରଖୁନି। ଏମିତି ସିଏ ସେଠି ଏଠି ଆସି ଲେବର୍ କାର୍ଡ଼ କରୁଛି, ବାଲୁଗାଁ ଅଞ୍ଚଳରେ ଲୋକମାନଙ୍କ ଠାରୁ ବହୁତ ଗୁଡ଼ାଏ ପଇସା ଇନକମ୍ କରୁଛି। ଆପଣ ଯଦି ତା'ର ଦେଖିବେ, ତା'ର କିଛି ନଥିଲା, 35,000 ସେ ଦରମା ପାଉଥିଲା, ପାଇବା ଦ୍ୱାରା ସେଠି ତାକୁ ଚଳିବାକୁ ବହୁତ ଅସୁବିଧା ହେଉଥିଲା। ଆସି ମୋ ଅଫିସରେ କାମ କରି ହେରାଫେରି କଲା ବୋଲି ମୁଁ ତାକୁ କାଢ଼ିଲି, ତାପରେ ଏସବୁ ଯାତ୍ରା ହେଲା, ଆଉ ପରିବାର 2 ଭାଗ ବି ହେଇଗଲା। ତ ଏବେ ମଧ୍ୟ ସେ ଆସି କରୁଛି, ଏବେ ମଧ୍ୟ କରୁଛି, ମୁଁ ଆପଣଙ୍କୁ ତା'ର ଫଟୋ ଦେଖାଇ ଦେଉଛି, ତା'ର ଅଫିସ କରି ସ୍ୱତନ୍ତ୍ର ସେ କାମ କରୁଛି। କିନ୍ତୁ ଅଭିଯୋଗ ମୋର, ମୁଁ FIR ଦେଇଛି ଆପଣଙ୍କର ଶ୍ରୀକାନ୍ତ ସାହୁଙ୍କ ନାଁରେ ଥାନାରେ ଦେଇଛି, ତାପରେ ଭାଇ ମଧ୍ୟ ଏସବୁ ଯେଉଁ ଘଟଣା ବାରମ୍ବାର ରେକର୍ଡ଼ିଂ କରିକି ସୋସିଆଲ ମିଡ଼ିଆରେ ଛାଡ଼ୁଛି, ମୋତେ ତାକୁ ରୋକିବା ପାଇଁକି ଅନୁରୋଧ କରିବାକୁ ଅଛି। ତା ଛଡ଼ା ଶ୍ରୀକାନ୍ତର ଯେଉଁ ଆପଣଙ୍କର ଜଣେ ସାମ୍ବାଦିକ କହିଲି ତାଙ୍କ ବିଷୟରେ, ମନୋଜ ଘଡ଼େଇ, ସୁଶାନ୍ତ କୁମାର ସାହୁ, ତା ଡାକନା କାଳିଆ, ଏମାନେ ଅତି ମାନେ ସେ ଭାଷା ମୁଁ କହିପାରିବିନି, ଆପଣଙ୍କ ପାଖରେ ଜେରକ୍ସ କରିକି ତା'ର ସ୍କ୍ରିନ୍ସଟ୍ ନେଇକି ଆସିଛି। ଏଇ ଆଉ ତୃତୀୟ କଥା ହେଉଛି, ମୋତେ ସୁରକ୍ଷା ବର୍ତ୍ତମାନ ଦରକାର, ମୋତେ ପୋଲିସ ପ୍ରୋଟେକ୍ସନ୍ ଦରକାର। ମୁଁ ଛୋଟ ଛୁଆକୁ ନେଇ ଏକୁଟିଆ ରହିଛି, ମୁଁ ଆଜି ସକାଳୁ ଫୁଲ ଆଣିବାକୁ ଯାଇପାରିଲିନି, ମୁଁ ଗେଟ୍ ବାହାରିଲା ବେଳକୁ ମୋ ଦୁଆର ମୁହଁରେ ଲୋକ ଛିଡ଼ା ହେଇକି ଧମକ ଦେଉଛନ୍ତି। କାଲି ଗୋଟେ ମିଟିଂକି ଗଲି, ସେଠି ମୋର ପିଛା କରିକି ଗଲେ, ମୁଁ ଯେମିତି ଆସିସାରିଛି ସେଇଠି ସୋଦାସୋଦି କଲେ, ଗାଡ଼ିରେ ମୁଁ ଭୁସ୍କିନା ପଶିଲି, ଗାଡ଼ି ଧରିକି ପଳେଇ ଆଇଲି, ନହେଲେ କ'ଣ ଅବସ୍ଥା ହେଇଥାନ୍ତା କହିପାରିନଥାନ୍ତି। ମୁଁ ଭାବିଥିଲି ମୁଁ 15 ତାରିଖ ପରେ ଯିବି, କାରଣ ମୋତେ ଯେଉଁ ଟାଇପ୍ର ବର୍ତ୍ତମାନ ନିର୍ଯାତନା ଦିଆହେଇଗଲାଣି ମାନସିକ ସ୍ତରରେ, ମୁଁ ଆଉ ଠିକ୍ ନାହିଁ, ଯିବି ବୋଲିକି ଭାବିଥିଲି। କିନ୍ତୁ କାଲିଠାରୁ ଆଜି ପର୍ଯ୍ୟନ୍ତ ଯାହା ସମସ୍ୟା ହେଲାଣି, ମୋତେ ବାଧ୍ୟ ହୋଇକି ସୁରକ୍ଷା ପାଇଁ କମିଶନରଙ୍କ ଦ୍ୱାରସ୍ଥ ହେବାକୁ ପଡ଼ୁଛି।